କେମିତି ଅଛୁ ପିଲା ଭଲରେ ଅଛୁ କି? ସେମିତି ଭଲରେ ଥା ଏକଦମ ଝାକାସ୍। କିଏ ହେଲେ ତୁଇ କାଲିରୁ ମତେ ଭେଟ କରୁନୁ, ଭିଡିଓ ତୋର ବନେଇବାର ଥିଲା, କଥା କଣ? ଭାଇ 3 ଦିନ ହେଲାନି କଣ୍ଟିନ୍ୟୁ ଝାଡା ହଉଛି, ସେଥିପାଇଁ ଭିଡିଓ ବନେଇବା ପାଇଁ ଆସିପାରୁନି। ଆଚ୍ଛା ଏମିତି କଥା କି? ତୁ ମତେ କହିବା କଥା ନା ବେ। କଣ ଆଖିରେ କଣ ହେଲା? 3 ଦିନ ହେଲା ମୋର ଝାଡା ହଉନି, ଟୋଟାଲି ବନ୍ଦ ହଉନି। ଆଚ୍ଛା ଏମିତି କଥା କି? ହଁ। ଆଚ୍ଛା ଆକ୍ଚୁଆଲି ତୋର କଣ ହେଲା ଯେ ଝାଡା କମୁ ନାହିଁ? କଣ ଖାଇଥିଲୁ କାଲି? ବିରିୟାନୀ? ବିରିୟାନୀ। ଗୋଟେ କାମ କର, ତୁ ପାର୍ଲେଜି ଗୋଟେ କିଣିକି ଖାଇବୁ, ଆଉ ଟୋଟାଲ ଗୋଟେ ଘଣ୍ଟା କିଛି ପାଣି ଫାଣି ଟୋଟାଲ ତୁ ଖାଇବା ଖାଇବୁ ନାହିଁ, ଠିକ ଅଛି? ଆଉ ତୁ କଣ ଖାଇଥିଲୁ ଯେ ତୋର ଟୋଟାଲ ମାନେ ବନ୍ଦ ହଉନାହିଁ ବେ? ନା ତୋର ଚାଲିଛି ନା ବନ୍ଦ ହଉନି? ଚାଲିଛି। ଚାଲିଛି। ତ ଗୋଟେ କାମ କର, ଲେମ୍ବୁ ପାଣି ପିଇବୁ, ସକାଳେ ଗୋଟେ ଗ୍ଲାସ, 8ଟା ବେଳେ ଗୋଟେ ଗ୍ଲାସ, ସନ୍ଧ୍ୟାବେଳେ ଗୋଟେ ଗ୍ଲାସ। ଯଦି ଝାଡା ନ କମବ ହେଲେ ମୋ କାନଟା କାଟି ଠିକ ଅଛି? ଆଉ ଉଲ୍ଟା ପାଲ୍ଟା ଜିନିଷ ଖାଇବନି, ଆଉ ଟୋଟାଲ ମହଳି ତ ଖାଇବନି, ଠିକ ଅଛି? ଯାଅ ଚାଲ। କଣ ଝାଡା ଫାଡା ଫେରିକିରି ପଳେଇ ଆସିଛନ୍ତି, କିଛି ଗୋଟେ ଇଏ ଚାଲ।